ଚତୁର୍ଥ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟ। ମୈତ୍ରେୟବାଚ। ଶୁଣ ବିଦୁର କୃଷ୍ଣ କଥା, ଯେବେ ଖଣ୍ଡିବ ଭବ ବ୍ୟଥା। ପୂତାନ ପାଦ ଧ୍ରୁବ ଦେଖି, ସୁଫଳ କଲା ବେନି ଆଖି। ନିଜ ଶରୀର ବୃଦ୍ଧ ଚାହିଁ, ବାନ୍ଧବ ସୃହୃଦ ବସାଇ। ସ୍ୱଭାବେ ଅଟେ ମହାତେଜା, ରାଜ୍ୟେ ପୁତ୍ରକୁ କଲେ ରାଜା। ସ୍ୱଭାବେ ବିଷ୍ଣୁ ତେଜ ବଳେ, ଭାବେ ନମନ୍ତି ଦିଗପାଳେ। ଏ ଭୂମି ସ୍ଥଳେ ଯେତେ ରାଜା, ଧ୍ରୁବ ଚରଣେ କଲେ ପୂଜା। ସେ ଶିଶୁ ମାର ପ୍ରଜାପତି, ତାର ଦୁହିତା ହେମବତୀ। ରୂପେ କମଳା ସମସରି, ବିବାହେ କନ୍ୟା ଧ୍ରୁବ ବରି। ଅଶେଷ ଅଳଙ୍କାର ଶୋଭା, ସେ କନ୍ୟା ଧ୍ରୁବେ ଦେଲା ବିଭା। ସେ କନ୍ୟା ଗର୍ଭେ ପୁତ୍ର ଦେଇ, କଳ୍ପ ବଶ୍ଚର ବେନି ଭାଇ। ତୃତୀୟ କନ୍ୟା ହିତା ନାମ, ରୂପେ ଗଞ୍ଜଇ ସୂର୍ଯ୍ୟ ସମ। ସ୍ୱଭାବେ ସମୀରଣ ସୁତା, ସୁଗୁଣା ସୁନ୍ଦରୀ ସୁନିତା। ତାର ଉଦରେ ଧ୍ରୁବ ବ୍ରିଜେ, ପୁତ୍ର ଜନ୍ମିଲା ମହାତେଜେ। ଉତ୍କଳ ନାମେ ସେ କୁମର, ସ୍ୱଭାବେ ମହାଯୋଗେଶ୍ୱର। ଧ୍ରୁବର କନିଷ୍ଠ ଉତ୍ତମ, ରୂପେ ଭୁବନେ ନାହିଁ ସମ। ସ୍ୱଭାବେ ବୟସେ କିଶୋର, ବିଭା ନ କଲେ ନୃପବର। ସେ ଏକ ଦିନେ ଅସେ ବସି, ମୃଗୟା କରେ ବନେ ପଶି। ମିଳିଲା କୁବେର ଭୁବନେ, ତାହାକୁ ଦେଖି ଗୁହ୍ୟ ଜନେ। ବଳେ ରୁନ୍ଧିଲେ ଯୁଦ୍ଧ କରି, ଅସେ ଘେନିଲେ ତାକୁ ମାରି। ତା ଶୁଣି ତାହାର ଜନନୀ, ବିକଳେ ପୁତ୍ର କଷ୍ଟ ଘେନି। ବନ ଅନଳେ ଦେହ ଦେଲା, ପୁତ୍ର ବିଯୋଗେ ଦୁଃଖେ ମଲା। ସେ କଥା ଶୁଣି ଧ୍ରୁବ ଶୋକେ, କମ୍ପିଲା ମାତୃଭାତୃ ଦୁଃଖେ। ଜୟନ୍ତା ନାମେ ରଥେ ବସି, ସ୍ୱଭାବେ ଶହେ ରୂପ ରାଶି। ଶୋକ ଅନଳେ କୋପ ଭରେ, କଠୋର ଧନୁ ଧରି କରେ। କୁବେର କାନନେ ମିଳିଲା, ଉଦଣ୍ଡେ ଶଙ୍ଖନାଦ କଲା। ଯେ ବନେ ରୁଦ୍ର ଅନୁଚରେ, ବସନ୍ତି ନଦୀ ବନ ଘୋରେ। ହେମ ପର୍ବତ ଦ୍ରୋଣ ମଧ୍ୟେ, ଗୁହ୍ୟକ ଦିଶନ୍ତି ଆନନ୍ଦେ। ସେ ବନେ ବଳେ ପଶି ଧ୍ରୁବ, ଉଦଣ୍ଡେ କଲା ଶଙ୍ଖ ରବ। ଶବଦ ପୁରିଲା ଆକାଶେ, ଗୁହ୍ୟକ ଗଣ ମହାରୋଷେ। ଧାଇଁଲେ ନାନା ଶସ୍ତ୍ର ଧରି, ଚଳନ୍ତେ କମ୍ପେ ବସୁନ୍ଧରି। ଗୁହ୍ୟକ ଗଣେ ଧ୍ରୁବେ ଚାହିଁ, ନିଜ କୋଦଣ୍ଡେ ଗୁଣ ଦେଇ। ଆକର୍ଣ୍ଣ ପର୍ଯ୍ୟନ୍ତେ ଟାଣିଣ, ବିନ୍ଧିଲେ ତିନି ତିନି ବାଣ। ଧ୍ରୁବର ତୀକ୍ଷ୍ଣ ବାଣ ଚଳେ, ପଡ଼ିଲା ଗୁହ୍ୟକ କପାଳେ। ଏ ଗୁହ୍ୟକ ଗଣ ଦେଖି ତ୍ରାସେ, ରଣେ ଭାଜିଲେ ବନ ଦେଶେ। ଅଦ୍ଭୁତ କର୍ମ ଦେଖି ତାର, ବିଷ୍ଣୁର ତେଜେ ବଳି ଆରମ୍। କହନ୍ତି ଧନ୍ୟ ଧନ୍ୟ ବାଣୀ, ଆନନ୍ଦେ ଦେବ ଲୋକେ ଶୁଣି। ସେ ବାଣୀ ଶୁଣି ଗୁହ୍ୟ ଗଣେ, ପୁଣି ମିଳିଲେ ଘୋର ରଣେ। ପାଦ ମାରନ୍ତେ ଓହି ଯେନେ, ଧ୍ରୁବକୁ ଦେଖି କୋପ ମନେ। ଧ୍ରୁବର ରଥ ଆଗେ ରୁନ୍ଧି, ଦ୍ୱିଗୁଣ ତୀକ୍ଷ୍ଣ ବାଣ ବିନ୍ଧି। ପରିଘ ଆୟୁଧ ଆୟୁଧେ, ପଶେ ତୋମରେ ସର ଯୁଧେ। ଶକ୍ତି ରୁଷ୍ଟି ଭୂଷଣ୍ଡ ବାଣ, ବେଗେ ବିନ୍ଧିଲେ ଗୁରୁ ଟାଣ। କୋପେ ବିନ୍ଧିଲେ ଅତିରୁଷ୍ଟେ, ରଥି ସାରଥି ଅଶ୍ୱ ପୃଷ୍ଠେ। ଆୟତ ତ୍ରୟୋଦଶ ମିଳି, ଶବଦେ ବ୍ରହ୍ମାଣ୍ଡ ଉଛୁଳି। ଏ ବେଢ଼ିଲେ ଅତି ଅଣାୟତ, ଛର୍ଣ୍ଣେ ନଦୀ ସେ ଧ୍ରୁବ ରଥ। ଗଗନେ ମିଳି ଦେବ ଲୋକେ, କହନ୍ତି ଏକ କୁଆରକେ। ଶୁଭ ଇ ହାକାର ବାଣୀ, ଦେବେ କହନ୍ତି ତାହା ଶୁଣି। ଦେଖ ଏ ମନୁବଂଶ ସୁତ, ପ୍ରଚଣ୍ଡେ ଯେସନେ ଆଦିତ୍ୟ। ଗୁହ୍ୟକ ସମୁଦ୍ରେ ବୁଡ଼ିଲା, ଧ୍ରୁବ ନିଶ୍ଚୟେ ନାଶ ଗଲା। ଗର୍ଜନ ଜାତୁ ଧାନ ଗଣେ, ଧ୍ରୁବ ଯେ ତା ଶୁଣି ଶ୍ରବଣେ। ସାରଥି ଚାହିଁ ପୁଣ୍ୟ ଦେହା, ବୋଇଲା ଊର୍ଦ୍ଧ୍ୱେ ରଥ ବାହା। ଶୁଣି ସାରଥି ଅତି ବେଗେ, ରଥ ବାହିଲା ଶୂନ୍ୟ ମାର୍ଗେ। ଅନ୍ଧାର ନାଶି ସୂର୍ଯ୍ୟ ଯେନେ, ତେମନ୍ତେ ଦିଶଇ ଗଗନେ। ଗଗନେ ରହି ମନୁ ସୁତେ,
ବାଣ ବରସେ ଅପ୍ରମିତେ। ଗୁହ୍ୟକ ବାଣ ବୃଷ୍ଟି ନାଶେ, ନିହାର ଯେନେ ଚଣ୍ଡ ତ୍ରାସେ। ପବନ ଯୋଗେ ମେଘ ଯେନେ, ନିର୍ଜନେ ଉଡ଼ନ୍ତି ଗଗନେ। ଗୁହ୍ୟକ ଗଣନାଶ କରି, ପୁଣି ବିନ୍ଧିଲେ ରୋଷ କରି। ଧ୍ରୁବ ନାରାଚ ତୀକ୍ଷ୍ଣ ମୁନେ, ପଡ଼ିଲେ ଗୁହ୍ୟକର ସନ୍ନ୍ୟେ। ଗୁହ୍ୟକ ଦେହେ ବାଣ ପଡ଼ି, ଶୁଭେ କି ମେଘ ଘଡ଼ଘଡ଼ି। ସର୍ବେ ପଡ଼ିଲେ ଭୂମି ଗତେ, ପର୍ବତ ଯେନେ ବଜ୍ରଘାତେ। ଶିରେ ଭେଦିଲା ଭଲ ଶସ୍ତ୍ର, ବାଣ ବିନ୍ଧନ୍ତି ନିଜ ଗାତ୍ର। ମୁଣ୍ଡେ ପଡ଼ିଲେ ଭୂମିସ୍ଥଳ, ବିରାଜେ କିରୀଟ କୁଣ୍ଡଳ। ହୃଦେ ବିରାଜେ ହେମହାର, ବିରାଜେ ମୁଷ୍ଟିକ କେଉର। ଶସ୍ତ୍ର ସମୂହେ ସଜ୍ଜା କରି, ବେଗେ ଶୋଇଲେ ପ୍ରାଣ ହାରି। ଯେବା ବଞ୍ଚିଣ ଗଲେ ରଣେ, ଭୟେ ଲୁଚିଲେ ଘୋର ବନେ। ସିଂହର ତ୍ରାସେ ଯେହ୍ନେ ମୃଗେ, ଭୟେ ପଳାନ୍ତି ଦଶ ଦିଗେ। ଧ୍ରୁବ ଯେ ଦଶ ଦିଗ ଚାହିଁ, ଦେଖଇ ରଣେ କେହି ନାହିଁ। କହେ ସାରଥି ମୁଖ ଚାହିଁ, ଏପୁରେ ପଶ ରଥ ବାହି। ଦହନ କରିବି ଅନଳେ, ଯେବା ଅଛନ୍ତି ଗୁହ୍ୟ ବଳେ। ସର୍ବ ମାରିବି ଭାତୃ ଛଳେ, ତୁ ଏବେ ରଥ ବାହା ବଳେ। ହେମନ୍ତ ଧ୍ରୁବ ବାକ୍ୟ ଶୁଣି, ସାରଥି କହେ ମନେ ଗୁଣି। ଗୁହ୍ୟକ ମାୟାର ପ୍ରମାଣେ, ହେମନ୍ତ ଘୋର ନାଦେ ଶୁଣେ। ପ୍ରଳୟ କାଳେ ସିନ୍ଧୁ ଯେନେ, ଲହରୀ ଉଛୁଳେ ଗଗନେ। ପୁଣି ଦେଖଇ ଚାରି ଦିଗେ, ଧୂଳି ଉଡ଼ଇ ଶୂନ୍ୟ ମାର୍ଗେ। ତକ୍ଷଣେ ଘୋର ନାଦ କରି, ମେଘ ସମୂହେ ଶୂନ୍ୟେ ପୁରୀ। ବିଜୁଳି ପ୍ରାୟ ବର୍ଣ୍ଣ ଦିଶେ, ବଜ୍ର ଶବଦ ସଙ୍ଗେ ମିଶେ। ଉଲୁକା ପଡ଼େ କୋଟି କୋଟି, ରୁଧିର ସଙ୍ଗେ ଶିଳା ବୃଷ୍ଟି। ମୂତ୍ର ପୁରିଶ ରେତ ତୁଲେ, ଦୁର୍ଗନ୍ଧେ ଧରଣୀ ପୁରିଲେ। ଏକ ବନ୍ଧ ପଡ଼ିଲେ ଆକାଶୁ, ଦିଗେ ପୁରିଲେ ଘୋର ପାଶୁ। ନିର୍ଘାତ ଗଗନୁ ପଡ଼ନ୍ତି, ଗଦା ପରିଘ ପନ୍ତି ପନ୍ତି। ମୂଷଳ ସଙ୍ଗେ ବଜ୍ର ପଡ଼ି, ଘୋର ଶବଦ ଘଡ଼ଘଡ଼ି। ସର୍ପେ ଧାମନ୍ତି ଫୁ କରି, ଅନଳ ପ୍ରାୟ ଚକ୍ଷୁ ଧରି। ଗଜେ ଧାମନ୍ତି ଶୁଣ୍ଢ ତୋଳି, ସିଂହ ଶାର୍ଦୂଳ ସଙ୍ଗେ ମିଳି। ତକ୍ଷଣେ ସିନ୍ଧୁ ଉଛୁଳିଲା, ଲହରୀ ଗଗନେ ମିଳିଲା। ଭୂମି ପଡ଼ିଲା ମହାଜଳେ, ପ୍ରଚଣ୍ଡ ପବନ ଓଲୋଳେ। କଳ୍ପାନ୍ତେ ଘୋର ନାଦ ଯେନେ, ଶବଦ ପୁରିଲା ଗଗନେ। ହେମନ୍ତେ ନାନା ମାୟା କରି, ଗୁହ୍ୟକ ସଂଗ୍ରାମ ଆବୋରି। ମିଳିଲେ ନାନା ଶସ୍ତ୍ର ଘେନି, ଶବଦେ କମ୍ପିଲା ମେଦିନୀ। ଧ୍ରୁବ ଉପରେ ମାୟା କରି, ଗୁହ୍ୟକ ସର୍ଜିଲେ ଆବୋରି। ଗୁହ୍ୟକ ମାୟା ଦେଖି ବେଗେ, ମୁନି ମିଳିଲେ ଧ୍ରୁବ ଆଗେ। କଲ୍ୟାଣ ହସ୍ତେ ଅଗ୍ର ତେହିଁ, କହନ୍ତି ଧ୍ରୁବ ମୁଖ ଚାହିଁ। ମୁନୟୌଚୁ ଶୁଣ ହେଉ ତାନ କୁମର, ତୋତେ ପ୍ରସନ୍ନ ଚକ୍ରଧର। ଯେ ହରି ଭବ ଭୟ ନାଶେ, ଆମ୍ଭେ ତ ଦେଖିଲୁ ତୋ ପାଶେ। ଯାନାମ ଗାଇ ଅନ୍ତକାଳେ, ମୃତ୍ୟୁ ତରନ୍ତି ପ୍ରାଣୀ ହେଳେ। ସେ ହରି ପାଦେ ତୁ ସୁମର, ଗୁହ୍ୟକ ମାୟାକୁ ସଂହର। ହେମନ୍ତ ମୁନି ବାକ୍ୟ ବଳେ, ରଥ ତୋଳିଣ ଅନ୍ତରାଳେ। ସୁଜନେ ଶୁଣ ହରି କଥା, ହରି ନ ସହେ ଭୃତ୍ୟ ବ୍ୟଥା। ସେ ହରି ଯଶ ହୃଦେ ଚିନ୍ତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସହିତାଂ 82 ଚତୁର୍ଥ ସ୍କନ୍ଧେ ଗୁହ୍ୟକ ମାୟା ଯୁଦ୍ଧ କରଣେ ନାମ ଦ୍ୱାଦଶୋऽଧ୍ୟାୟ। ବୋଲାନନ୍ଦେ କବାର ହରି ହରି ବୋଲ।